ଏ ଧରା ପୃଷ୍ଠରେ ତିନି ଯୁଗର ପୁନଚ୍ଛେଦ ପଡ଼ିଲା ପରେ ଆସି ପହଞ୍ଚିଲା କଳିଯୁଗ। ଏ ଯୁଗର ସବୁଠୁ ଶ୍ରେଷ୍ଠ ଜୀବ ମନୁଷ୍ୟ। କେଉଁ ମନୁଷ୍ୟ ଅଳସୁଆ ହୋଇ ନଈ ବାଲି ଖାଇସାରିଦିଏ ତ ଆଉ କିଏ ଉତ୍ତମ ଜୀବନଯାପନ ପାଇଁ ରୋଜଗାର ପନ୍ଥାରେ ଆଗେଇ ଯାଏ। ଆମେ ଯଦି ଆଜି ସେହି ରୋଜଗାର ପନ୍ଥା କଥା କହିବା, ତାହେଲେ ଏ ମନୁଷ୍ୟ ବିଭିନ୍ନ ପ୍ରକାରର ପନ୍ଥା ଆପଣେଇଥାଏ। କିନ୍ତୁ ଦୁଃଖର କଥା, ପୁରପଲ୍ଲୀରେ ଆଜି ସମସ୍ତ ଜନମାନସରେ ଗୋଟିଏ ଶବ୍ଦ କରୋନା। ଏ ଶବ୍ଦଟି ଆବାଳ ବୃଦ୍ଧ ବନିତାଙ୍କ ଚିତ୍ରପଟରେ ଲୁକାୟିତ ହୋଇ ରହିପାରୁନାହିଁ। ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ, ଏ କରୋନା ଶବ୍ଦଟିକୁ କେବେ ହଟାଇବା। ବିଭିନ୍ନ ବୁଦ୍ଧିଜୀବୀମାନଙ୍କ ମହଲରୁ ଆପ୍ରାଣ ଉଦ୍ୟମ କରି ଜନମାନସକୁ ସଚେତନ ବାର୍ତ୍ତା ପଠାଉଛନ୍ତି। କିଏ ଘଣ୍ଟା ବଜାଇ ଠାକୁରଙ୍କୁ ଡାକୁଛି ତ ଆଉ ଦୀପ ଜାଳି ଠାକୁରଙ୍କୁ ଡାକୁଛି, ହେ ପ୍ରଭୁ ଏ କରୋନା ଦାଉରୁ ଆମକୁ ବଞ୍ଚାଇ ଦିଅ।